ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ଷା ପବନ ଆସିଲେ କାହାର କୋଉ ଚିନ୍ତା? ଆମର ଆମ୍ବ ତୋଳା ଚିନ୍ତା। ସମସ୍ତେ ଆମ୍ବ ତୋଟାରେ ଯାଇକି ଦେଖୁନାହାନ୍ତି। ଏଠି ଆସିଛନ୍ତି ମୋ ପୁତୁରା ହେରିକା ସବୁ ଦେଖୁଛନ୍ତି ସେଲ୍ଫି ପୋଜ୍ ଦେଖୁନାହାନ୍ତି କେମିତି କ୍ୟାମେରା ଦେଖି ଦେଖି ମୋ ପାଖକୁ ଆସିବ ବୋଲି ଖାଲି କହୁଛି ଯିବି ଟିକେ ଯିବି। ତାପରେ ଯାଇକି ଗାଡ଼ି ଭିତରେ ବସିବ ବୋଲି କାନ୍ଦିଲା। ତାପରେ ତାକୁ ଛାଡ଼ିଦେଲା ବେଳକୁ ତାର ଗାଡ଼ି ଭିତରେ ଖେଳୁଛି। ତାପରେ ଇଏ ଟିକେ ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ କଲା ଭିତରେ ସେ ଟିକେ ତାଙ୍କ ସହିତ କଥା ହେଉଛନ୍ତି। କେବଳ ଇଏ ହେଉଛନ୍ତି 2 ଜଣ ଯାକ ଦେଖନ୍ତୁ। ତେଣୁ ମୁଁ ଟିକେ ଗେଲ କରିଦେଲି। ତାପରେ ସେ ଟିକେ ଗେଲ କରିଦେଉଛି। ତାପରେ ମୁଁ ଆସିକି ଲୁଗାପଟା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଦେଲି। ଭାଙ୍ଗି ଭୁଙ୍ଗା ଦେଇ ସାରିଲେ ଭାଙ୍ଗି ଭୁଙ୍ଗା ଦେଇକି ତାକୁ ସବୁ ଥାକରେ ରଖିଦେଲି ନେଇକି। ସବୁ କେତେ ଲୁଗା ଶୁଖା ହେଇଥିଲା ତାକୁ ସବୁ ମାଆ ତୋଳିକି ଆଣିକି ରଖିଦେଲେ ଭାଙ୍ଗି ଦେଇକି। ତାକୁ ନେଇକି ଥାକରେ ସବୁ ଗୋଟା ଗୋଟାକି ରଖିଦେଲି। ଏଠି ସବୁ ମୋ ଶାଢ଼ୀ ରଖିଲି, ଡେଲି ୟୁଜ୍ ଜିନିଷ ଗୁଡ଼ାକ। ତାପରେ ନେଇକି ଏଠି ରଖିଲି ମୋର କିଛି ଶାଢ଼ୀ ଥିଲା, ଭଲ ଶାଢ଼ୀ, ତାକୁ ଗଡ଼ରେଜ୍ରେ ରଖିଲି। ତାଙ୍କ ସାର୍ଟ ପ୍ୟାଣ୍ଟ ବି ସବୁ ରଖିଲି। ରଖିକି ତାପରେ ପଳେଇଲି ଟିକେ ଝାଡ଼ୁ କରିବା ପାଇଁ। ସନ୍ଧ୍ୟା ଆସିଲାଣି, ମୁଁ କହିଲି ସନ୍ଧ୍ୟା ଦିଆଯିବ, ଟିକେ ଝାଡ଼ୁ କରିଦିଏ। ଝାଡ଼ୁ କରିଦେଇକି ଯାଇକି ଧୋଇ ଧୁଆ ହେଇକି ଆସିଲି। ଧୋଇ ଧୁଆ ହେଇକି ଆସିକି ଟିକେ ସଜବାଜ ହେଇସାରିଲା ପରେ ପଳେଇଲି ସନ୍ଧ୍ୟା ଦେବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।